ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ମୁଁ ଯାଉଛି ଏବେ ପୁରୀ। ତ ମୋ ସାଙ୍ଗରେ ଯାଉଛି, ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଯାଉଛି। ତ ଆମେ 2 ଜଣ ଯାଉଛୁ ବସ୍ରେ, ଆହୁରି 4 ଜଣ ସାଙ୍ଗ ଆସୁଛନ୍ତି ଅଲଗା ବସ୍ରେ। ତ ଆମେ ଆସି ଫାଇନାଲି, ଦେଖନ୍ତୁ, କଟକ ବସଷ୍ଟାଣ୍ଡରେ ବସି ପହଞ୍ଚି ସାରିଛୁ। ତ କଟକ ବସଷ୍ଟାଣ୍ଡରୁ ଆମେ ଗୋଟେ ବସ୍ ଧରିକି ଏକାଥରେ ଡାଇରେକ୍ଟ ପୁରୀକି ଯିବୁ। ତ ତେଣୁକରି ଆମେ 2 ଜଣ ପହଞ୍ଚି ଯାଇଥିଲୁ କଟକରେ, ସେମାନେ ଆସୁଥିଲେ। ଆମେ ସେଥିପାଇଁ ତ ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲା ପରେ ଆମେ ଗୋଟେ ବସ୍ ଧରିକି ଯାଇଥିଲୁ ଲିଙ୍କ ରୋଡ଼ ପାଖକୁ। ତ ଲିଙ୍କ ରୋଡ଼ ପାଖରୁ ସେମାନେ ଆସିଥିଲେ ଏବଂ ଆମେ ସେମାନ ସେଇ ବସ୍ରେ ବସିକି ସମସ୍ତେ ଯାଇଥିଲୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ଆମେ ଆସିକି ଫାଇନାଲି ପୁରୀରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆମେ ଏବେ ସ୍ୱର୍ଗଦ୍ୱାର ସାମ୍ନାରେ ଅଛୁ। ତ ଆମେ ଏବେ, ଆମର ଗୋଟେ ସାଙ୍ଗ ଥିଲା, ତା'ର ମାଉସୀ ସେଠି ଥିଲେ, ତ ସିଏ ଆମ ସାଙ୍ଗରେ ଆସିଥିଲେ। ତ ସିଏ ସବୁ ରୁମ୍ ବୁକ୍ କରିଦେଇଥିଲେ। ତ ଆମେ, ଦେଖନ୍ତୁ, ଏବେ ଯାଉଛୁ। ଦେଖନ୍ତୁ, ସ୍ୱର୍ଗଦ୍ୱାର ପାଖରେ ଏବେ ଯାଉଛୁ। ତ ବହୁତ ମାନେ ଇଚ୍ଛା ଥିଲା ମୋର, ତ ସ୍ୱର୍ଗଦ୍ୱାର ଦେଖିନଥିଲି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବାର। ତ ଦେଖନ୍ତୁ, ଏଇଠି ଆମେ ରୁମ୍ଟା ବୁକ୍ କରିଥିଲୁ। ଦେଖନ୍ତୁ, ତ ଆମେ ଏବେ ଯାଉଛୁ। ତ ମୁଁ ଫାଇନାଲି ଆସିକି ରୁମ୍ ଭିତରେ ବସି ସାରିଛି। ତ ଆମେ ବସି ସାରିଲା ପରେ ଫ୍ରେଶ୍ ହୋଇକି ତ ଫାଷ୍ଟ ପୁରୀ ମନ୍ଦିରକୁ ଯିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଆମେ ଫ୍ରେଶ୍ ହେଇକି ବାହାରିକି ଯାଉଛୁ ମନ୍ଦିରକୁ। ତ ଇଏ ହେଲା ଆମ ଗ୍ୟାଙ୍ଗ, ଆମେ ଏତିକି ଯାଇଥିଲୁ। ତ ଏବେ ଆମେ ବାଟରେ ଯାଉଛୁ। ଦେଖନ୍ତୁ, ବହୁତ ସାରା ଭିଡ଼ ବି ଲାଗିଥିଲା। ତ ଆମେ ସେଇଥିରେ ଚାଲି ଚାଲି ଯାଉଛୁ। ତ ଆମେ ଯେଉଁଠୁ ରୁମ୍ ବୁକ୍ କରିଛୁ, ସେଠୁ ନିହାତି 1.5 କିଲୋମିଟର ଭଳିଆ ଆମେ ଚାଲି ଚାଲି ଯାଇଛୁ ମନ୍ଦିର ପାଖକୁ। ତ ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁଣି। ତ ଦେଖନ୍ତୁ, କେତେ ବଡ଼ ମନ୍ଦିରଟା। ତେଣୁକରି ସେଥିପାଇଁ ତ କୁହାଯାଏ ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁ କିଛି ଏଠି ବଡ଼। ତ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ତ ମନ୍ଦିର ପାଖକୁ ଯିବୁ ସିଂହଦ୍ୱାର ଆଗକୁ। ତ ସିଂହଦ୍ୱାରରେ ପଟେ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଆମେ ଏବେ ଯାଉଛୁ ଆସ୍ତେ ଆସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ତ ବହୁତ ସାରା ଲୋକ ବି ଆସିଥିଲେ, ମାନେ ବହୁତ ଭିଡ଼ ବି ହୋଇଥିଲା। ଦେଖନ୍ତୁ, ତ ଆମେ ଯାଇଥିଲୁ ଏକାଦଶୀ ଦିନ। ତ ତେଣୁକରି ଏକାଦଶୀରେ ବହୁତ ଭିଡ଼ ଥିଲା ସେ ମନ୍ଦିର। ତ ଆମେ ସେ ଭିଡ଼ରେ ବି ଯାଇଥିଲୁ। ଦେଖନ୍ତୁ, ଦର୍ଶନ କରିବାକୁ ଆସିଛୁ। ଦେଖନ୍ତୁ, ଆଜି ମୋର ବହୁ ବଡ଼ ମନବାଞ୍ଛା ପୂର୍ଣ୍ଣ ହୋଇଛି। ମୋତେ ବହୁତ ସାରା ଖୁସି ଲାଗୁଛି। ତ ଦେଖନ୍ତୁ ମନ୍ଦିରକୁ, ଆମେ ଏବେ ସିଂହଦ୍ୱାର ସାମ୍ନାରେ ଅଛୁ। ଇଏ ଗୋଟେ ବହୁତ, ସତରେ ବହୁତ ରହସ୍ୟମୟ ମନ୍ଦିର। ମୁଁ ତ ଆଜି ଆସିଛି, ମାନେ ସବୁକିଛି ପୁରା ଭଲସେ ବୁଲିବାଲି ଯିବି। ତ ଦେଖନ୍ତୁ, ଠାକୁରଙ୍କ ପାଖରୁ ଦର୍ଶନ କରି ଆସି ମୁଁ ଆସିଥିଲି ସ୍ୱର୍ଗଦ୍ୱାର ପାଖକୁ, କାରଣ ସେ ମୋର ଗୋଟେ ସାଙ୍ଗଟା ଆମେ ପାଇନଥିଲୁ। ମୁଁ ତାକୁ କହିଥିଲି, ସ୍ୱର୍ଗଦ୍ୱାର ପାଖରେ ଆସି ଛିଡ଼ା ହ, ମୁଁ ଯାଇ ତୋତେ ସେଇଠୁ ନେଇ ଆସିବି। ତ ଆମେ ମନ୍ଦିରରୁ ଆସିକି ଟିକେ ସମୟ ବସିଥିଲୁ ରୁମ୍ରେ, ଫ୍ରେଶ୍ ହୋଇକି ଯାଇଥିଲୁ ବ୍ରିଜ୍ ଆଡ଼କୁ। ବ୍ରିଜ୍ ଆଡ଼େ ଯାଇ ଟିକେ ସେଇ ବ୍ରିଜ୍ ପାଖରେ ଯାଇ ଗାଧେଇବୁ ବୋଲି, ଲହରୀ ଭାଙ୍ଗିବୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମୁଁ ଏବେ ଅଛି ସେଇ ବ୍ରିଜ୍ ପାଖରେ। ତ ବହୁତ ସାରା, ବହୁତ ସମୟ ହେଲା ଆମେ ଗାଧେଇଲୁ, ବହୁତ ବି ଲହରୀ ଭାଙ୍ଗିଲୁ। ତ ଦେଖନ୍ତୁ, ସି ବିଚ୍ ପାଖରେ ଦୃଶ୍ୟ ବହୁତ ସୁନ୍ଦର ଥିଲା। ବହୁତ ଲୋକ ବି ଏଠି ମାନେ ଗାଧୁଆ ପାଧୁଆ କରୁଥିଲେ, ଫଟୋ ଫଟୋ ଉଠାଉଥିଲେ, ରିଲ୍ସ ବି ବହୁତ ସାରା କରୁଥିଲେ। ତ ଦେଖନ୍ତୁ, କି ସୁନ୍ଦର ଏ ଦୃଶ୍ୟ। ବହୁତ ଖୁସି ଲାଗିଲା ପୁରୀ ଆସିକି ଏଇ ସି ବ୍ରିଜ୍କୁ ପାଖରେ ମଜାମସ୍ତି କରିବା। ସତରେ ମାନେ ଆପଣ ବି ମାନେ କେବେ ବି ଆସନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବେ। ସି ବିଚ୍ ପାଖରେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲୁ। ତ ସନ୍ଧ୍ୟା ଆଳତି ହେବ ବୋଲି ଆସିକି ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣମାନେ ସବୁ ଆସି ପହଞ୍ଚିଗଲେଣି କରିବା ବୋଲି। ତ ଆମେ ସେଠି ଛିଡ଼ା ହୋଇକି ଦେଖିବା ପାଇଁ କିଛି ସମୟ, ଦେଖିବା ପାଇଁ କିଛି ସମୟ ଛିଡ଼ା ହେଇଥିଲୁ। ଦେଖନ୍ତୁ, ତ ସନ୍ଧ୍ୟା ଆଳତି କରିବେ ବୋଲି ସବୁ ପଳେଇ ଆସିଲେଣି। ତ ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ତ ଆମେ ସେଠି ସମସ୍ତେ ଗାଧେଇକି ସେଇ କି ସେଇଠି ଛିଡ଼ା ହେଇଥିଲୁ ଦେଖିବା ପାଇଁ। ତ ଆସିନଥିଲୁ। ଦେଖନ୍ତୁ, ଆସି ଏବେ ସନ୍ଧ୍ୟା ଆଳତି ଆରମ୍ଭ ହେବ। ତ ତାପରେ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ଆମେ ଯାଇ ଘର ରୁମ୍କୁ ଯିବୁ। ରୁମ୍କୁ ଆସିକି ଆମେ ଫ୍ରେଶ୍ ହୋଇକି ପୁଣି ଯାଇଥିଲୁ ମନ୍ଦିରକୁ। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, କାରଣ ଯେଉଁ ସାଙ୍ଗ କଥା କହୁଥିଲି ସେ ଆମେ ପାଇନଥିଲୁ, ତାକୁ ସେଇଠି ହଜିଯାଇଥିଲା। ତ ସେ ସାଙ୍ଗ ମନ୍ଦିର ଭିତରକୁ ଯାଇନଥିଲା, ତ ତାକୁ ଆମେ ନେଇକି ଆସିଥିଲୁ ମନ୍ଦିର ପାଖକୁ। ତ ସିଏ ଦର୍ଶନ ଠାକୁରଙ୍କୁ କରିନଥିଲା। ସିଏ ଆଉ ଜଣେ ସାଙ୍ଗ ଯାଇଥିଲେ ମନ୍ଦିର ଭିତରୁ ଦର୍ଶନ କରିବାକୁ। ମୁଁ ବାହାରେ ଠିଆ ହେଇକି ଫଟୋ ଫଟୋ ଉଠାଉଥିଲି। ଦେଖନ୍ତୁ କେତେ ମାନେ ବହୁତ ସାରା ଲୋକ ଦେଖନ୍ତୁ ଭିଡ଼ିଓ କରିଛନ୍ତି କେଉଁ ଭଳି ଭାବେ। ତ ମୁଁ ଠିଆ ହେଇକି ତାକୁ ଭିଡ଼ିଓ ସବୁ କରୁଥିଲି, ଫଟୋ ମଧ୍ୟ ଉଠାଉଥିଲି ମନ୍ଦିରର ଭଲସେ, କାରଣ ମୁଁ ଯେଉଁ ଦିନରେ ଆସିଥିଲି ଭଲସେ ଫଟୋ ଏତେ ଉଠାଇ ନଥିଲି କି ଭଲସେ ବି ମାନେ ଭିଡ଼ିଓ କରିନଥିଲି। ତ ମୁଁ ସେମାନଙ୍କୁ କହିଲି, ତୁମେ ଦୁଇ ଜଣ ଯାଅ ଠାକୁରଙ୍କୁ ଦର୍ଶନ କରିବ, ମୁଁ ତ କରିଛି। ତ ମୁଁ ଦର୍ଶନ କରିନଥିଲି। ମୁଁ ତାପରେ ସେଇଠୁ ଫଟୋ ଫଟୋ ଭିଡ଼ିଓ କରିସାରିଲା ପରେ ସେମାନେ ଆସି ପହଞ୍ଚିଥିଲେ, ତ ଆମେ ଆସିଥିଲୁ ରୁମ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଯଦି ବି କୌଣସି ତ୍ରୁଟି ଥାଏ, ତାହେଲେ ତ୍ରୁଟି ମାର୍ଜନା କରିବେ। Thank you.